ତ ସ୍ୱାମୀଙ୍କ ସହ ଦିନକୁ 11-12 ଥର ସମ୍ବନ୍ଧ ରଖିବା ପାଇଁ ଚାହୁଁଥିଲେ ସ୍ତ୍ରୀ, କିନ୍ତୁ ସ୍ୱାମୀ କରିପାରୁନଥିଲେ ସନ୍ତୁଷ୍ଟ। କିନ୍ତୁ ଏପରିକ ଘଟଣା ହେଲା, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଦିନକୁ ଦିନ ଆସୁଥିବା ଏପରିକ ଘଟଣା ଯାହା ବି ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ଏପରିକ ମାମଲା ଯାହାକି ସାମ୍ନାକୁ ଆସିଛି, ଏପରି ମାମଲା ଆପଣ ନିକଟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି 30 ବର୍ଷର ଏକ ପତ୍ନୀଙ୍କୁ ଯାହାକି ମହିଳାଙ୍କ ସମ୍ବନ୍ଧ ବନେଇବାରେ ଯାହାକି ସନ୍ତୁଷ୍ଟ କରିପାରୁନଥିଲେ। ତ ସ୍ତ୍ରୀ ବହୁତ ଅସନ୍ତୁଷ୍ଟ ଥିଲା। ପ୍ରଥମ ରାତିରେ ସଞ୍ଜୟ ଯାହାକି ସ୍ତ୍ରୀଙ୍କ ସହିତ ସମ୍ବନ୍ଧ ରଖିଥିଲେ, କିନ୍ତୁ ତାକୁ ବି ବହୁତ ଝଟକା ଲାଗିଲା। କିନ୍ତୁ ଯେତେବେଳେ ତାକୁ ସ୍ତ୍ରୀ କହିଥିଲା ଦିନକୁ ମୋର 11-12 ଥର ସମ୍ବନ୍ଧ ରଖିବାର ଅଛି, ସେ ଯେତେବେଳେ ଏ କଥା ଜାଣିଥିଲେ ତ ସ୍ୱାମୀ ଯେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆପଣଙ୍କୁ କହିବା, ଯେତେବେଳେ ସଞ୍ଜୟ ସକାଳୁ ଉଠନ୍ତି, ତାଙ୍କ ପତ୍ନୀ ସକାଳୁ ସମ୍ବନ୍ଧ ରଖିବା ପାଇଁ କୁହନ୍ତି, ଏବଂ ତାପରେ ସଞ୍ଜୟ ଯାହାକି ଅଜବ ଲାଗିଲା, ଏବଂ ସେ ମଧ୍ୟ ଦେଖିଲେ ଯେ ତାଙ୍କ ସ୍ତ୍ରୀକୁ ସେ ସନ୍ତୁଷ୍ଟ କରିପାରୁନାହାନ୍ତି। ଯାହାପରେ ଯାହାକି ଘଟିଲା ତାହା ଶୁଣିଲେ ଆପଣଙ୍କୁ ବହୁତ ଝଟକା ଲାଗିବ। ଏହାପରେ ନିଜ ପତ୍ନୀଙ୍କୁ ସମ୍ବନ୍ଧ ରଖିବା ପାଇଁ ଯାହାକି ସ୍ୱାମୀ ମନା କଲେ, ସେତେବେଳେ ପତ୍ନୀ ଏହା ପସନ୍ଦ କରିଲା ନାହିଁ, ଏବଂ ନିଜ ଗଳିରେ ଥିବା ପିଲାମାନଙ୍କୁ ଡାକି ଯାହାକି ସ୍ତ୍ରୀ ଯାହାକି ରଖୁଥିଲା ସମ୍ବନ୍ଧ, ସ୍ୱାମୀ ଜାଣିଲେ, ଏବଂ ସ୍ୱାମୀ ଏ କଥା ଜାଣିଲା ପରେ ସ୍ୱାମୀ କି ସ୍ତ୍ରୀ କହିଲା କି ଆପଣ ଯଦି ମୋ ସାଙ୍ଗେ ସମ୍ବନ୍ଧ ରଖିବେ ନାହିଁ ତ ମୋ ପାଇଁ ପିଲା ଯୋଗାଡ଼ କରିଦିଅନ୍ତୁ। ଏମିତି ଜାଣି ତ ଯାହାକି ସ୍ୱାମୀ ରାଗିଗଲେ, ଏବଂ ଗୋଟିଏ ନୁହାର ରଡ଼ ଧରି ଯାହାକି ସ୍ତ୍ରୀର ମୁଣ୍ଡକୁ ମାରିଲେ, ଏବଂ ସ୍ତ୍ରୀ ସେଠି ମୃତ୍ୟୁବରଣ କଲା, ଏବଂ ମୃତଦେହ ନିକଟରେ ଯାହାକି ବସିଲା, ଏବଂ ପୋଲିସକୁ ସବୁ ସତ କଥା କହିଦେଲା। ତ ଆପଣଙ୍କୁ ଏ ଘଟଣାଟି କହିଲି ଆପଣଙ୍କୁ 11-12 ଥର ସ୍ତ୍ରୀ ଯାହାକି ସମ୍ବନ୍ଧ ରଖିବା ବି ଚାହୁଁଥିଲା, ଏବଂ ସ୍ୱାମୀ ଯାହାକି ସନ୍ତୁଷ୍ଟ ନ କରିବାର ଘଟଣା ଘଟିଲା। ଆପଣ ଜାଣିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍କୁ ନିହାତି ଦେବେ।